বিভিন্ন মার্গদর্শন রয়েছে আমার জিলাপাল স্যার মার্গদর্শন କରୁଛନ୍ତି ଏବଂ ରଥକୁ ଆମେ ଉପରୁ ଠିକ୍ ଭାବରେ ସିଧାକୁ ରଥ କାଢ଼ିବା ଆମେ କାହିଁକି ନା ଏସ୍ପି ସାର୍ ମଧ୍ୟ ଆମର ଡାହାଣ ପଟେ ଅଛନ୍ତି ଆମର ଏସ୍ପି ସାର୍ ଅଛନ୍ତି ଡାହାଣ ପଟେ ଅଛନ୍ତି କଲେକ୍ଟର ସାର୍ ମଧ୍ୟ ଡାହାଣ ପଟେ ଅଛନ୍ତି ଅନ୍ୟାନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ଆଉ ଘରେ ଆମେ ଅଳ୍ପ ପାଖାପାଖି ଖାଲି କଞ୍ଚା ଆଉ କ'ଣ ଭାଇ ଆଉ 50 ମିଟର ଦର୍ଶକ ଆପଣ ଯେଉଁ ନାଲିପଟଟା ଦେଖୁଛନ୍ତି ଡାହାଣ ପଟେ ସେଠି ରଘୁନାଥଜୀଙ୍କର ଭୋଗ ଅଛି ତଳୁପରେ ପଡ଼ିଛି ଭାଇ ତଳିକୁ ଟେକିକି ଧରନ୍ତୁ ପଡ଼ିଛି ଆପଣ ଲକ୍ଷ୍ୟ କରିବା ଦର୍ଶକ ଆଉ ଟିକେ ଡାହାଣକୁ ଆମେ ରଥର ମଝି ଅଂଶରେ ନାହାନ୍ତି ଆମେ ଆଉ ଟିକେ ଡାହାଣକୁ ରଥ ଟାଣିବା ବାସ୍ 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 ସେତିକି ସେତିକି ଭାଇ ତଳ ନାଲିପଟଟା ଉଠୁଛି ବର୍ତ୍ତମାନ ରଘୁନାଥଜୀ କମିଟି ତରଫରୁ ରଥରେ ଶ୍ରୀଜୀଉଙ୍କୁ ଭୋଗ